ଯଦି ଆପଣ ପ୍ରକୃତରେ ଜଣେ ରାମ ଭକ୍ତ ଆଉ ପ୍ରଭୁ ଶ୍ରୀରାମଙ୍କ ପାଇଁ ଆପଣଙ୍କ ମନରେ ଅନେକ ସ୍ନେହ, ଆଦର ଓ ଭଲ ପାଇବା ରହିଛି, ତେବେ ଏ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖିବେ। ବନ୍ଧୁ, ଭଗବାନ ଶ୍ରୀରାମ କୁହନ୍ତି, ଏ ମନୁଷ୍ୟର ଜୀବନରେ ଯାହା ବି ସବୁ ହୁଏ ଆଉ ଯାହା ସବୁ ମନୁଷ୍ୟର ଜୀବନରେ ଘଟୁଥାଏ, ତା ପଛରେ ବିଧିର କିଛି ବିଧାନ ରହିଛି। ମନୁଷ୍ୟ ତ ଏମିତିରେ ଗୋଟେ ସାଧାରଣ ମଣିଷ ଆଜ୍ଞା। ମନୁଷ୍ୟ କେବେ ବି ଜାଣେ ନାହିଁ ତା ଭବିଷ୍ୟତ କ'ଣ ହବ ବୋଲି, କିନ୍ତୁ ବିଧାତା ଜାଣିଛନ୍ତି ସେ ମଣିଷର ଭବିଷ୍ୟତ କ'ଣ ହବ ବୋଲି। ଆପଣ ଆପଣଙ୍କ ଜୀବନରେ ଆସିଥିବା ଦୁଃଖ କଷ୍ଟକୁ ଦେଖି ବିଚଳିତ ହୁଅନ୍ତି। ଥରେ ଭାବନ୍ତୁ ଆଜ୍ଞା, ଯେତେବେଳେ ଭଗବାନ ଶ୍ରୀରାମଙ୍କୁ ଆସନ୍ତାକାଲି ସକାଳେ ରାଜଗାଦିରେ ରାଜା ହୋଇ ବସିବାର ଥିଲା, ତା ପରଦିନ ସକାଳୁ ସେ 14 ବରଷ ପାଇଁ ଖାଲି ପାଦରେ ବନବାସ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଗଲେ। ୟାଠାରୁ ବଡ଼ ଧୋକା ଜୀବନରେ ଆଉ କ'ଣ ହୋଇପାରେ? ଏତେ ସବୁ ଘଟିଲା ପରେ ବି ଭଗବାନ ଶ୍ରୀରାମ କେବେ ବି କାହା ଉପରେ କଳ୍ପନା କରିନଥିଲେ, କେବେ ବି କାହାକୁ ନେଇ ମନ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରଖିନଥିଲେ। ଭଗବାନ ଶ୍ରୀରାମ ତ କେବଳ ଏତିକି କହିଥିଲେ, ବାସ୍ ଏତିକି କଥା, ପିତୃସତ୍ୟ ପାଇଁ ଏସବୁ ମୁଁ ପୂରଣ କରିପାରିବି। ବନ୍ଧୁ, ରାବଣ ଦିନେ ଲକ୍ଷ୍ମଣକୁ ପଚାରିଲେ କି ତୁମେ ସାତ ଦରିଆ ପାର ହୋଇ ଆସି ମଧ୍ୟ ମୋ ସହ ଲଢ଼ୁଛ, ତାପରେ ବି ମୁଁ ସବୁ ବେଦର ଜ୍ଞାନ ରଖିଛି, ସେନା ସାମନ୍ତରେ ମୋର ଭରପୁର ହୋଇ ରହିଛି, ତାପରେ ବି ମୁଁ ତୁମଠାରୁ ହାରିଗଲି କାହିଁକି, ଯେମିତି ତୁମେ ସାଧାରଣ ଦୁଇଟା ମଣିଷ ହୋଇ ମଧ୍ୟ? ତାପରେ ଲକ୍ଷ୍ମଣ ଏକଥାର ଉତ୍ତର ଦେଇଥିଲେ, ଏକଥା ମୁଁ ଜାଣିନି। କିନ୍ତୁ ରାବଣ ନିଜେ ତାର ଉତ୍ତର ଦେଇ କହିଲେ, ତେବେ ଶୁଣ, ତୁମେ ଚରିତ୍ରବାନ ଥିଲ ଆଉ ମୁଁ ଚରିତ୍ରହୀନ ଥିଲି। ସେଥିପାଇଁ ଭଗବାନ ଶ୍ରୀରାମଙ୍କ ଠାରୁ ଗୋଟିଏ କଥା ତ ଏ ମଣିଷ ସମାଜକୁ ଶିଖିବା ପାଇଁ ହବ, କିଛି ବି ହୋଇଯାଉ କିନ୍ତୁ କେବେ ବି ନିଜର ଚରିତ୍ର ନ ଯାଉ। ଭଗବାନ ଶ୍ରୀରାମ କୁହନ୍ତି, ଏ ସଂସାରରେ ଆପଣ ତିନି ପ୍ରକାର ପ୍ରାଣୀକୁ ଦେଖିବା ପାଇଁ ପାଇବେ। ପ୍ରଥମଟି ଯେଉଁମାନେ କେବଳ କୁହନ୍ତି, ଆଉ ଦ୍ୱିତୀୟଟି ଯେଉଁମାନେ କୁହନ୍ତି ଓ କରନ୍ତି, ଆଉ ତୃତୀୟଟି ଯେଉଁମାନେ କିଛି କୁହନ୍ତି ନାହିଁ, କେବଳ କର୍ମ କରି ଚାଲନ୍ତି। ଯେତେବେଳେ ତୁରନ୍ତ ଭାବରେ କୌଣସି ମଣିଷର ଜୀବନରେ କିଛି ସମସ୍ୟା ଆସିଯାଏ, ସେତେବେଳେ ସେ ମଣିଷ କେତେ ବି ଜ୍ଞାନବାନ ହୋଇଥାଉ ନା କାହିଁକି, ସେ ତା ଜୀବନରେ ସଠିକ ନିଷ୍ପତ୍ତି ନେଇପାରେ ନାହିଁ। କାହିଁକି ନା ବନ୍ଧୁ, ସେ ସମୟରେ ମଣିଷର ମନରେ କେତେ ବି ବୁଦ୍ଧିପୂର୍ଣ୍ଣ ହୋଇଥାଉ ନା କାହିଁକି, ମଣିଷର ମୁଣ୍ଡରେ ସେ ମଣିଷ ସବୁବେଳେ ବୁଦ୍ଧିଶୂନ୍ୟ ହୋଇଯାଇଥାଏ। ଭଗବାନ ଶ୍ରୀରାମଙ୍କର ଜୀବନରୁ ଆମେ ଆଉ ଗୋଟିଏ କଥା ବି ଅବଶ୍ୟ ଶିଖିପାରିବା କି ଯେତେବେଳେ କେବେ ବି କୌଣସି ଜାଗାରେ କିଛି ଅସୁବିଧା ହୁଏ, ସେତେବେଳେ ବନ୍ଧୁତା ଆପଣଙ୍କର ବହୁତ କାମରେ ଆସେ। କେବେ ବି କୌଣସି ମଣିଷକୁ ଦେଖି ଆପଣ ଛୋଟ ବୋଲି ଭାବିବେ ନାହିଁ ଆଜ୍ଞା। ଏ ସମୁଦ୍ର ଭିତରେ ସମଗ୍ର ବିଶ୍ୱ ଲୀନ ହୋଇଗଲେ ମଧ୍ୟ ଗୋଟେ ତେଲର ବୁନ୍ଦା କେବେ ଲୀନ ହୋଇପାରିବନି। ଆପଣ ଯେଉଁ କର୍ମରେ ସକ୍ଷମ ଅଛନ୍ତି, ସେଇ କର୍ମକୁ ଛାଡ଼ି ଆପଣ ଯେଉଁ କର୍ମରେ ସକ୍ଷମ ନାହାନ୍ତି, ଯଦି ସେ କର୍ମ କରିବା ପାଇଁ ଆଗକୁ ବଢ଼ିବେ, ତେବେ ଜୀବନରେ ଆପଣ କେବେ ବି ଖୁସିରେ ରହିପାରିବେନି। କେବଳ ଡରୁଥିବା ଲୋକେ ଆଉ ଜୀବନରେ ସବୁବେଳେ ବାହାନା ଖୋଜୁଥିବା ଲୋକେ ହିଁ ଭାଗ୍ୟ ଉପରେ ସବୁ ଦୋଷ ଲଦି ଦିଅନ୍ତି। ପ୍ରକୃତରେ ଜୀବନରେ ସଫଳତା ପାଇବାକୁ ଚାହୁଁଥିବା ଲୋକ ସବୁବେଳେ କର୍ମ ଉପରେ ଭରସା କରନ୍ତି। ସମୟ କେତେବେଳେ କୋଉ ରଙ୍ଗ ଦେଖେଇବ, ସେ କଥା କେହି ବି ଜାଣନ୍ତି ନାହିଁ ଆଜ୍ଞା। ନହେଲେ କାଲି ସକାଳେ ଯୋଉ ରାମ ସିଂହାସନରେ ରାଜଗାଦିରେ ବସିଥାନ୍ତେ, ସେ ବନବାସ ବା ଯାଆନ୍ତେ କାହିଁକି? କୌଣସି ବି ମନୁଷ୍ୟ କହୁଥିବା ଶବ୍ଦ ଏମିତି କିଛି ହୋଇଥାଏ, ଯୋଉ ଶବ୍ଦ ଦ୍ୱାରା ହୁଏତ ସେ ମଣିଷ ତା ଜୀବନରେ କାହାକୁ ଆଣିବା ପାଇଁ ଦିଏ, ନହେଲେ ତା ହୃଦୟରୁ କାହାକୁ ବିତାଡ଼ିତ କରିଦିଏ। ଧର୍ମ କେବଳ ସତ୍ୟ ଭିତରେ ହିଁ ନିହିତ ଅଛି ଆଉ ସତ୍ୟ ଦ୍ୱାରା ହିଁ ଏ ସଂସାର ଚାଲିଛି। କୌଣସି ନଦୀରେ ପଡ଼ିଯିବା ଦ୍ୱାରା କେବେ ବି କୌଣସି ମଣିଷର ମୃତ୍ୟୁ ହୁଏ ନାହିଁ। ମୃତ୍ୟୁ ତ ମଣିଷର ସେତେବେଳେ ହୁଏ, ଯେତେବେଳେ ସେ ମଣିଷକୁ ପହଁରିବା ଆସେ ନାହିଁ। ଭଗବାନ ଶ୍ରୀରାମ କୁହନ୍ତି, ଯେତେବେଳେ କୌଣସି ଡର ଆପଣଙ୍କ ସାମ୍ନାକୁ ଆସେ, ସେତେବେଳେ ସେ ଡରକୁ ଆକ୍ରମଣ କରି ତାକୁ ଶେଷ କରିଦେବା ଆବଶ୍ୟକ। ଜୟ ଶ୍ରୀରାମ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟି ଆଜ୍ଞା, ପ୍ରକୃତରେ ବଳବାନ ମଣିଷ କେବେ ବି କ୍ରୋଧିତ ହୁଅନ୍ତି ନାହିଁ। ଜୟ ଶ୍ରୀରାମ। ଏ ସଂସାରରେ ଏମିତି ବହୁତ କମ୍ ଲୋକ ଥାଆନ୍ତି, ଯେଉଁ ଲୋକେ ସେମାନଙ୍କ ଜୀବନରେ ଧୋକା ତ ଖାଇଥାନ୍ତି, କିନ୍ତୁ ତାପରେ ବି ସେମାନେ ଭଲ କଥା କୁହନ୍ତି। ବନ୍ଧୁ, କୌଣସି ବି ସନ୍ତାନ ତାଙ୍କ ବାପା ମାଙ୍କ ଋଣକୁ ଶୁଝି ପାରିବେନି, ଯାହା ଋଣ ସେ ବାପା ମା ତାକୁ ବଡ଼ କରିବା ପାଇଁ କରିଛନ୍ତି। ଆପଣ ଆପଣଙ୍କ ଜୀବନର ବହୁତ ଛୋଟ ଇଚ୍ଛାକୁ ତ୍ୟାଗ କରନ୍ତୁ ଜୀବନରେ କିଛି ବଡ଼ କରିବା ପାଇଁ। ରାମ ମଧ୍ୟ ବହୁତ ଇଚ୍ଛାକୁ ତ୍ୟାଗ କରିଥିଲେ ଶ୍ରୀରାମ ହେବା ପାଇଁ। ଜୟ ଶ୍ରୀରାମ। ଯଦି କୌଣସି ମଣିଷ ଜୀବିତ ରହିଲା, ତେବେ ତା ଜୀବନରେ ସୁଖ ଓ ଦୁଃଖ ଉଭୟ ସେ ମଣିଷକୁ ଅବଶ୍ୟ ମିଳିବ। ଯଦି ଆପଣଙ୍କର କର୍ମ ସତ୍ୟ ଅଛି, ତେବେ ଆପଣଙ୍କର ଭାଗ୍ୟ ବି ଆପଣଙ୍କର ଦାସ ହୋଇପାରିବ। କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କି ଆପଣ କିଏ ଆଉ ଆପଣଙ୍କ ଭିତରେ କ'ଣ ପ୍ରତିଭା ରହିଛି? ତେବେ କେବଳ ଆପଣ ଆପଣଙ୍କ ଜୀବନରେ କର୍ମ କରିଚାଲନ୍ତୁ। ଦିନେ ଆପଣ କରିଥିବା କର୍ମ ଆପଣଙ୍କୁ କହିବ କି ଆପଣ କିଏ ବୋଲି। ଯାହାର ମନର ଭାବ ସବୁବେଳେ ସତ୍ୟ ହୋଇଥାଏ, ତାହାର ପ୍ରତିଟି କର୍ମ ସବୁବେଳେ ଭଲ ହେଉଥାଏ। କୌଣସି ବି ମଣିଷର ପରିବାର ହିଁ ସେ ମଣିଷର ସବୁଠାରୁ ଅଧିକ ତାକତ ହୋଇଥାଏ, କିନ୍ତୁ ଆଜିକାଲିର ଲୋକେ ଏକଥାକୁ ବୁଝିପାରନ୍ତିନି। ଯେମିତି କେବେ ବି କୌଣସି ସମୁଦ୍ରକୁ ପାର କରିବା ପାଇଁ ନୌକା ହୋଇଥାଏ ଏକମାତ୍ର ସାଧନ, ସେଇଭଳି ମଣିଷକୁ ସ୍ୱର୍ଗକୁ ଯିବାକୁ ହେଲେ ସତ୍ୟ ହୋଇଥାଏ ଏକମାତ୍ର ସାଧନ। ଯେତେବେଳେ କେବେ ବି କୌଣସି ମଣିଷକୁ ତା ପାପ କର୍ମର ଫଳ ମିଳେ ଆଜ୍ଞା, ସେତେବେଳେ ସେ ପାପ ରୋଗ, ସଙ୍କଟ, ଅସୁବିଧା, ଖରାପ ପରିସ୍ଥିତି ସବୁକିଛି ନେଇ ଆସିଥାଏ। ଯେଉଁ ମଣିଷ ରାମ ନାମର ମହତ୍ଵ ଜାଣିନି, ସେ କୋଉ ପ୍ରକାର ଜ୍ଞାନୀ ହୋଇଥିବ? ଯେଉଁ ମଣିଷର ହୃଦୟରେ କେବଳ ଶ୍ରୀରାମ ବସନ୍ତି, ସେ ତ ସୌଭାଗ୍ୟବାନ ହୋଇଥିବ। ଏ ଦୁନିଆରେ ଥିବା ସମସ୍ତ ମଣିଷ ଜନ୍ମ ହେବା ପୂର୍ବରୁ ଅପ୍ରକଟ ଥିଲେ, ଆଉ ସମସ୍ତ ମଣିଷ ମରିଯିବା ପରେ ବି ଅପ୍ରକଟ ହୋଇଯିବେ। ଯଦି ସେମାନେ ପ୍ରକଟ ହୁଅନ୍ତି, ତେବେ କେବଳ ଏ ଜୀବନ ଭିତରେ। ତ ଏ ଜୀବନ କାଳକୁ ନେଇ ଗର୍ବ ଓ ଅହଙ୍କାର କାହିଁକି କରିବା? ଯଦି ଆପଣ କେବେ କୌଣସି ଲୋକର ସାହସ ଦେଖିବା ପାଇଁ ଚାହାନ୍ତି, ତେବେ ଥରେ ପଛକୁ ବୁଲି ଦେଖିବେ ଆଜ୍ଞା ସେଇ ଲୋକମାନଙ୍କୁ, ଯେଉଁ ଲୋକମାନେ ଆପଣଙ୍କର ହଜାରେ ଭୁଲ ପରେ ବି ଆପଣଙ୍କୁ କ୍ଷମା କରିଦେଇଛନ୍ତି। ସମସ୍ୟା କେବେ ବି କୌଣସି ମଣିଷକୁ ଶେଷ ସ୍ତରରେ ପହଞ୍ଚିବା ପାଇଁ ନୁହଁ ଆଜ୍ଞା, ବରଂ ଜୀବନରେ ଆଗକୁ ଯିବାର ରାସ୍ତା ଦେଖେଇଥାଏ। ଯାହା ଆପଣଙ୍କୁ ଏବେ ମିଳୁଛି, ତାହା ହିଁ ଆପଣଙ୍କ ପାଇଁ ବହୁତ ଜରୁରୀ ଜିନିଷ ଆଜ୍ଞା। ହୁଏତ ଆପଣ ଏକଥା ଜାଣିନଥିବେ, କିନ୍ତୁ ଆପଣଙ୍କୁ ଦବା ଲୋକ ଏକଥା ଅବଶ୍ୟ ଜାଣିଛି। ଆପଣ ରାବଣ ଭଳି କେତେ ବି ବଡ଼ ବିଦ୍ୱାନ ମଣିଷ ହୋଇଥାନ୍ତୁ ନା କାହିଁକି, ଯଦି ଆପଣ ନିଜ ଧର୍ମ ରକ୍ଷା କରିପାରିଲେ ନାହିଁ, ତେବେ ଆପଣଙ୍କର ବିନାଶ ସୁନିଶ୍ଚିତ ଅଟେ। ମତେ ଏମିତି ଗୋଟେ ମଣିଷର ଆବଶ୍ୟକତା ଅଛି ମୋ ଜୀବନରେ, ଯିଏ ଯେମିତିକା ବାହାରୁ ଦେଖାଯାଉଥିବ, ସେମିତିକା ଯେମିତି ଭିତରୁ ବି ହୋଇଥିବ। ଯେଉଁ ଲୋକେ ଥରେ ଏ ମଣିଷର ହୃଦୟରୁ ବାହାରି ଯାଆନ୍ତି, ସେମାନେ ଯଦି ଆମ ଆଖି ସାମ୍ନାରେ ବି ଠିଆ ହୋଇଥିବେ ନା, ସେମାନଙ୍କ ସହ କଥା ହବା ତ ଦୂରର କଥା ଆଜ୍ଞା, ଦେଖିବା ପାଇଁ ବି ମନ କରିବନି। ଏ ବନ୍ଧୁ, ଗ୍ରହଣରୁ ତ ମୁଁ ଗୋଟିଏ କଥା ଶିଖିପାରିଲି। ଗ୍ରହଣ ସେତେବେଳେ ଲାଗେ, ଯେତେବେଳେ ଦୁହିଁଙ୍କ ମଧ୍ୟରେ କୌଣସି ତୃତୀୟ ଆସିଯାଏ। ଯଦି ମୋ ଜୀବନରେ ଗୋଟେ ଡିଲିଟ୍ର ବଟନ୍ ଥାଆନ୍ତା, ମୁଁ ବହୁତ ଗୁଡ଼ାଏ ଲୋକ ଆଉ ବହୁତ ଗୁଡ଼ାଏ ସମ୍ପର୍କକୁ ଏମିତିରେ ସଫା କରିଦିଅନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା। ଜୀବନରେ କେବେ କେବେ ବହୁତ କିଛି ଜିନିଷ ଗୋଟିଏ ସାଙ୍ଗରେ ମଣିଷ ପାଖରୁ ଚାଲିଯାଏ। ସେ ମଣିଷର ସ୍ୱପ୍ନ ହୋଇଥାଉ, ସେ ମଣିଷର ଭବିଷ୍ୟତ ହେଇଥାଉ କିମ୍ବା ସେ ମଣିଷର ନିଜ ଲୋକେ ହୋଇଥାନ୍ତୁ। ପ୍ରତିଟି ମଣିଷର ଜୀବନରେ ଗୋଟେ ଏମିତିକା ସାଥୀର ଆବଶ୍ୟକତା ରହିଛି, ଯେତେବେଳେ ଆମେ କୌଣସି ଜାଗାରେ ଭୁଲ କରୁଥିବା, ସେ ଯେମିତି ଆମକୁ କହିପାରୁଥିବ, ଆଉ ଯେତେବେଳେ ଆମେ ଠିକ୍ କରୁଥିବା, ଆମ ସାଙ୍ଗରେ ଯେମିତି ଚାଲିପାରୁଥିବ। କେବଳ ଟଙ୍କା ପଇସା ସୁନା ଗହଣା ଲୁଟୁଥିବା ମଣିଷ ହିଁ ଲୁଟେରା ହୋଇନଥାଏ ଆଜ୍ଞା। କାହା ଭରସା ଆଉ ବିଶ୍ୱାସକୁ ଭାଙ୍ଗୁଥିବା ମଣିଷ ବି ଗୋଟେ ଲୁଟେରା ହିଁ ହୋଇଥାଏ। ବଜାରରେ ଚାଲି ଯାଉଥିବା ସମୟରେ ନିଜ ପକେଟରେ ଟଙ୍କା ଥିବା ପରେ ବି ନିଜ ସ୍ୱପ୍ନ ଇଚ୍ଛାକୁ ପୂରା ନ କରୁଥିବା ମଣିଷ ଅନ୍ୟ କେହି ନୁହଁ, ବରଂ ଆପଣଙ୍କ ପିତା ହୋଇଥାନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗେ ଆଜ୍ଞା ଏ ଦୁନିଆର ନିୟମକୁ ଦେଖି। ଯେତେବେଳେ ସମ୍ପର୍କରେ କୌଣସି ମଣିଷର ମନ ପୁରିଯାଏ, ସେତେବେଳେ କୋଉଠୁ କୁଆଡ଼େ କେଜାଣି ପରିସ୍ଥିତି ଆସି ପହଞ୍ଚିଯାଏ। ଯୋଉ ମଣିଷ ପାଇଁ ଟଙ୍କା ପଇସା ସବୁ କିଛି ହୋଇଥାଏ, ସେ ମଣିଷ କେବେ ବି କାହାର ହୋଇନଥାଏ।